ଖୁଚୁରା ବେପାରୀଙ୍କ ମନମାନି ଲକଡାଉନର ଉଠାଉଛନ୍ତି ଫାଇଦା, କାଟୁଛନ୍ତି ମନ ଇଚ୍ଛା ଦର, ଆକାଶ ଛୁଆଁ ପରିବା ରେଟ୍। ପୋଟଳର ହୋଲସେଲ୍ ଦର 20 ଟଙ୍କା ହୋଇଥିବା ବେଳେ ଖୁଚୁରାରେ ଏହା 50 ଟଙ୍କା। ଆଜି ବାଇଗଣ, ଟମାଟୋ ଏବଂ ଭେଣ୍ଡିର ହୋଲସେଲ୍ ଦର 20 ଟଙ୍କା ରହିଥିଲା, କିନ୍ତୁ ଖୁଚୁରା ବ୍ୟବସାୟୀମାନେ ବିକ୍ରି କରୁଛନ୍ତି କିଲୋ ପ୍ରତି 30 ଟଙ୍କାରେ। କ୍ୟାପ୍ସିକମ୍ ହୋଲସେଲ୍ ଦର କିଲୋ ପିଛା 50 ଟଙ୍କା ରହିଥିଲା, ଯାହାକି 80 ଟଙ୍କାରେ ବିକ୍ରି ହେଉଛି ଖୁଚୁରାରେ। କଲରା ଓ ବିନ୍ ହୋଲସେଲ୍ ଦର 30 ଟଙ୍କା ଥିଲେ ହେଁ ଖୁଚୁରା ବଜାରରେ 2 ଗୁଣରେ ଅର୍ଥାତ୍ 60 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଝୁଡ଼ଙ୍ଗ ମଧ୍ୟ 10 ଟଙ୍କା ଅଧିକରେ ବିକ୍ରି ହେଉଛି। ସେଭଳି ଗ୍ରୋସରୀ ସାମଗ୍ରୀ ଭିତରେ ତେଲର ଦର ରହିଛି ଆକାଶ ଛୁଆଁ, ଯାହା ସାଧାରଣ ଲୋକଙ୍କ ପକେଟ୍ ଏବଂ ହାଣ୍ଡିଶାଳରେ ସିଧାସଳଖ ପ୍ରଭାବ ପକାଉଛି। ସଉଦା ଅତ୍ୟାଧିକ ସାମଗ୍ରୀ ସବୁ ଜିନିଷ ନର୍ମାଲ ଠିକ୍ ରେଟ୍ ଅଛି, ଏତିକି ରେଟ୍ ରହିବା ଦରକାର। ତେଲଟା, ତେଲ ବଜାର ଟିକେ ଗରମ ହୋଇଯାଇଛି, କ'ଣ ପାଇଁ ହେଇଛି ତେଲ ଦାମ ବଢ଼ିଛି ଆମେ ବି ଜାଣିପାରୁନୁ। ଦିନକୁ ଦିନକୁ ରେଟ୍ଟା ଟିକେ ଚେଞ୍ଜ ଚେଞ୍ଜ ଯାଉଛି। ଆମେ ତ ବ୍ୟବସାୟ କରୁଛୁ, ଆମେ ବି ଲୋକଙ୍କୁ କଳା ବଜାର କରିକି ଆମେ ବ୍ୟବସାୟ କିଛି କରୁନୁ। ଯାହା କିଣା ହେଉଛି ଷ୍ଟକ୍ ଅନୁସାରେ ଆମେ ଲୋକଙ୍କୁ ନର୍ମାଲ ରେଟ୍ ଅଛି, କିଛି ଅସୁବିଧା ନାହିଁ। ଏମିତି ବଢ଼ୁଛି, କେଉଁଦିନ କମୁଛି ଏମିତି କିଛି ମାନେ ନାହିଁ। ଯେଉଁଦିନ ବର୍ଷା ଫର୍ଷା ହେଇଗଲା ମାଲ ଫାଲ କିଛି ତୋଳାତୋଳି ହେଇଗଲା, ସେଦିନ ରେଟ୍ ବଢ଼ୁଛି। ଯେଉଁଦିନ ବର୍ଷା ଫର୍ଷା ନହେଲା ରେକର୍ଡ଼ ପୁରା ମ୍ୟାକ୍ସିମମ୍ କମ୍ ଦାମ ଅଛି, କେଉଁଟା ଟିକେ ଅଧିକ ଅଛି। ଯାହା ସେଆଡ଼ୁ ରେଟ୍ ହେଉଛି ସେଇଆ ଦିଆହେଉଛି, ଅଧିକ ନେବାର ନାହିଁ, କାହିଁକି ଅଧିକ କ'ଣ ବି ନେବା, ଯାହା ରେଟ୍ ହେଉଛି ସେଇଆ ନେବା। ଯେଉଁଟା 5 ଟଙ୍କାରେ ମିଳୁଥିଲା ସେଇଟା ଏବେ 10 ଟଙ୍କା। ଜୀବିକାର କିଛି ଠିକ୍ ଠିକଣା ନାହିଁ, ଯେହେତୁ ପରିବାର ରେଟ୍ ଯଦି ଅଧିକା ବଢ଼ିବ ତାହେଲେ ଲୋକ କେମିତି ଚଳିବେ, ଗୋଟେ ଗରିବ ଲୋକ କେମିତି ଚଳିବ। ପରିବାର ରେଟ୍ ଯାହା ହେଲେ ବି କମିବା ଦରକାର, ନ କମିଲେ ସବୁ ଗରିବ ଲୋକ, ଧନୀ ଶ୍ରେଣୀର ଲୋକ ସମସ୍ତେ ଚଳିବା ଅସୁବିଧା ହେଇଯିବ। ସେପଟେ କିନ୍ତୁ ସଂଘ ପକ୍ଷରୁ ସୁଧାକର ପଣ୍ଡା ଭିନ୍ନ ମତ ରଖିଛନ୍ତି, ସବୁ ଠିକ୍ ଦରରେ ବିକ୍ରି ହେଉଛି, ଆଗକୁ ଦର ବଢ଼ିବାର ମଧ୍ୟ କୌଣସି ଆଶଙ୍କା ନାହିଁ, ଏବଂ କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ପ୍ରତି ସାବଧାନ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଦର ଉପରେ ସରକାରୀ ନିୟନ୍ତ୍ରଣ କେବେ ଆସିବ ତାହା ହିଁ ଏ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। 60 ଟଙ୍କା ଲେଖା ପୋଟଳ ଅଛି ବାହାରେ, ଆମେ କାଲି ଆମ ଘର ପାଖରେ ଆସିକି ଦେଲା, ସେଟା 60 ଟଙ୍କା ଥିଲା, ଆଜି ମୁଁ ଦେଖୁଛି ଏଠି 10 ଟଙ୍କା। ବାକି ବେଟର କ୍ୱାଲିଟି ଆମେ ଟିକେ ଦେଖୁଛୁ, ଯଦି ଆଉ ଟିକେ ଭଲ ପାଇଲୁ ନେବୁ। ବହୁତ ବହୁତ କଷ୍ଟ, ସେଟା ଆମେ ବାଧ୍ୟ ହେଉଛୁ ଆସିବା ପାଇଁ, ଯେହେତୁ ସେଠି ବହୁତ କଷ୍ଟଲି ହେଇଯାଉଛି ଆମକୁ। ଆମର ପ୍ରତ୍ୟେକ ଜିନିଷ ଯେଉଁଗୁଡ଼ିକ ନିହାତି ଦରକାର ମଣିଷର ପ୍ରତ୍ୟେକ ଦିନ ଚଳପ୍ରଚଳ ପାଇଁ, ତାହା ସଫିସିଏଣ୍ଟ ପରିମାଣରେ ଆମ ପାଖରେ ମହଜୁଦ ଅଛି। ତେଣୁ କୌଣସି ପ୍ରକାର ଦରଦାମ ବୃଦ୍ଧି ହେବା, ଅଭାବ ହେବା, ଏ ପରିଲକ୍ଷିତ କେବେ ହେଲେ ହେବ ନାହିଁ। ଏହା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି। ତେଣୁ ସେମାନେ କୌଣସି ପ୍ୟାନିକ୍ ବାଇ କରନ୍ତୁ ନାହିଁ, ଯେତିକି ଦରକାର ସେତିକି କିଣନ୍ତୁ, ଏବଂ ଶୃଙ୍ଖଳା ସହିତ ଏସବୁ ପାଳନ କରିବା ସହିତ ଦୋକାନକୁ ଆସନ୍ତୁ। ଦରଦାମ ଇଏ ଆପଣଙ୍କର ସଟ୍ଡାଉନ୍ ବା ଲକଡାଉନ୍ ପାଇଁ ହେଇନାହିଁ, ଦରଦାମ ଆମର ଯେଉଁ ପ୍ରଡ଼କ୍ସନ୍ ଅଛି, ପ୍ରଡ଼କ୍ସନ୍ର କମ୍ ଯୋଗୁଁ, ଏବଂ ସରକାରଙ୍କର ଉଚ୍ଚ ଟିକସ ବ୍ୟବସ୍ଥା ଯୋଗୁଁ, ଉଚ୍ଚ ହାରର ଟିକସ ବ୍ୟବସ୍ଥା ଯୋଗୁଁ ଏ ଦରଦାମ ବୃଦ୍ଧି ହେଇଛି। ସରକାର କହିଲେ ଘର ପାଖରୁ କିଣିବ ପରିବା, ହେଲେ ଏହାର ଫାଇଦା ଉଠାଉଛନ୍ତି ଖୁଚୁରା ବେପାରୀ, ଚାହିଦା ବଢ଼ିବାର ସୁଯୋଗ ନେଇ ଦର କରିଛନ୍ତି ଆକାଶ ଛୁଆଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।